ଆପଣଙ୍କୁ ଯେତେବେଳେ ଫୋନ୍ ଆସିବ କିଛି ଏଇଭଳି ଇଣ୍ଟରଫେସ୍ ଆସିବ ଯେଉଁଠି ଆପଣଙ୍କୁ ରିସିଭ୍ ବଟନ୍ ଦେଇଛି, ଏଣ୍ଡ ବଟନ୍ ଦେଇଛି, ଆଉ ଆପଣଙ୍କର ଏଇଭଳି କିଛି ଇମୋଜି ଆସୁଛି ଯେଉଁଟାକି ଆପଣଙ୍କ ଫୋନ୍କୁ ବହୁତ ହି ବଢ଼ିଆ ଲୁକ୍। ହାଇ ଫ୍ରେଣ୍ଡସ୍, ମୁଁ ରାଜେଶ। ତ ଆଜି ଆପଣଙ୍କ ପାଇଁ ଆଉ ଗୋଟେ ଆପ୍ଲିକେସନ୍ ନେଇକି ଆସିଛି, ଯେଉଁ ଆପ୍ଲିକେସନ୍ରେ ଆପଣ ଯଦି କାହାକୁ କଲ୍ କରୁଛନ୍ତି କିମ୍ବା ଆପଣଙ୍କ ପାଖକୁ କୌଣସି କଲ୍ ଆସୁଛି ଯେଉଁଥିରେ କି ଆପଣଙ୍କ ଫୋନ୍ ବହୁତ ହି ଆଟ୍ରାକ୍ଟିଭ୍ ଆଉ ବହୁତ ହି ସୁନ୍ଦର ଦେଖାଯିବ, ଯେଉଁ ଆପଣଙ୍କୁ ବଢ଼ିଆ ବଢ଼ିଆ ଜିପ୍ ଚେଞ୍ଜ କରିପାରିବେ, ଯଦି ଆପଣ କୌଣସି କାର୍ଟୁନ୍ ଟାଇପ୍ର ପିକ୍ଚର୍ ରଖିବାକୁ ଚାହୁଁଛନ୍ତି ସେଇଟା ଚେଞ୍ଜ କରିପାରିବେ, ଆଉ ଯଦି ଆପଣ ମାନେ କଲ୍ ବଟନ୍ ଆଉ ଏଣ୍ଡ ବଟନ୍ ଯଦି ତା'ର କିଛି ଚେଞ୍ଜେସ୍ କରିବାକୁ ଚାହୁଁଛନ୍ତି, ନୂଆ ନୂଆ ଆଇକନ୍ ଲଗାଇବାକୁ ଚାହୁଁଛନ୍ତି ସେଟା ବି ଏଠି କରିପାରିବେ। ବହୁତ ସାରା ବ୍ୟାକ୍ଗ୍ରାଉଣ୍ଡ ଆପଣଙ୍କୁ ମିଳିଯିବ ଯେଉଁଥିରେ ଆପଣଙ୍କୁ ଯିଏ କଲ୍ କରିବ ଆପଣଙ୍କର ବ୍ୟାକ୍ଗ୍ରାଉଣ୍ଡ ବହୁତ ହି ବଢ଼ିଆ ବଢ଼ିଆ ଡିଜାଇନ୍ ଲୁକ୍ରେ ଆସିବ। ତ ବହୁତ ହି ଇଣ୍ଟରେଷ୍ଟିଂ ଅଛି ଆପ୍ଲିକେସନ୍ଟି, ଏ ଆପ୍ଲିକେସନ୍ଟିକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା ଭିଡ଼ିଓଟିକୁ ଲାଇକ୍ ଗୋଟେ ନିଶ୍ଚୟ କରିବେ। ତ ଆଜିର ଲାଇକ୍ର ଟାର୍ଗେଟ୍ ଆମେ ରଖୁଛେ 30 ଲାଇକ୍, ତ ମୁଁ ଭାବୁଛି ଆପଣମାନେ 30 ଲାଇକ୍ ନିଶ୍ଚୟ ପୂରଣ କରିବେ। ଆଉ ତା ଆଗରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସୁଛନ୍ତି, ନୂଆ ଆମର ଭିଡ଼ିଓ ଦେଖୁଛନ୍ତି, ଜଲ୍ଦି ଯାଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆହୁରି ଏମିତି ଇଣ୍ଟରେଷ୍ଟିଂ ମଜାଳିଆ ଭିଡ଼ିଓ ଆପଣ ଆଗକୁ ଆମ ଚ୍ୟାନେଲରେ ପାଇପାରିବେ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବେ। ଏଠି ସେ ଆପ୍ଲିକେସନ୍ କେଉଁଠୁ ଡାଉନଲୋଡ୍ କରିବେ ମୁଁ ଆପଣଙ୍କୁ ଠିକ୍ ଭିଡ଼ିଓର ଲାଷ୍ଟରେ ଆପଣଙ୍କୁ ବତେଇଦେବି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଏଠି ସେ ଆପ୍ଲିକେସନ୍ ଓପନ୍ କଲେ ଆପଣଙ୍କ ସାମ୍ନାରେ କିଛି ଏଇଭଳି ଇଣ୍ଟରଫେସ୍ ଆସିବ, ଆପଣ ଏଠି କଷ୍ଟମାଇଜ୍ରେ କ୍ଲିକ୍ କରନ୍ତୁ, ଯେଉଁଥିରେ ଆପଣଙ୍କୁ ଯେତେବେଳେ ଫୋନ୍ ଆସିବ କିଛି ଏଇଭଳି ଇଣ୍ଟରଫେସ୍ ଆସିବ ଯେଉଁଠି ଆପଣଙ୍କୁ ରିସିଭ୍ ବଟନ୍ ଦେଇଛି, ଏଣ୍ଡ ବଟନ୍ ଦେଇଛି, ଆଉ ଆପଣଙ୍କର ଏଇଭଳି କିଛି ଇମୋଜି ଆସୁଛି ଯେଉଁଟାକି ଆପଣଙ୍କ ଫୋନ୍କୁ ବହୁତ ହି ବଢ଼ିଆ ଲୁକ୍ ଦେଉଛି। ଯଦି ଆପଣ ଆକୁ ସବୁ ଚେଞ୍ଜେସ୍ କରିବାକୁ ଚାହୁଁଛନ୍ତି ଏଠି ସାଇଟ୍ରେ ଯାଇକି ଆପଣ ଏଠି ବ୍ୟାକ୍ଗ୍ରାଉଣ୍ଡ ରଖିପାରିବେ। ଯଦି କୌଣସି ବ୍ୟାକ୍ଗ୍ରାଉଣ୍ଡ ଆପଣଙ୍କୁ ଭଲ ଲାଗୁଛି ଆ ଭିତରୁ ସେ ବ୍ୟାକ୍ଗ୍ରାଉଣ୍ଡକୁ ଆପଣ ଏଠି ଚଏସ୍ କରିପାରିବେ, ନହେଲେ ଆପଣ ତଳେ ଡାଇରେକ୍ଟ ଗ୍ୟାଲେରୀରୁ ବି ଆପଣ କୌଣସି ବ୍ୟାକ୍ଗ୍ରାଉଣ୍ଡ ନେଇପାରିବେ। ଆମେ ଏଇଠୁ ଗୋଟେ ବ୍ୟାକ୍ଗ୍ରାଉଣ୍ଡ ଏଠି ନେଇଯିବା, ତ ଏଇ ବ୍ୟାକ୍ଗ୍ରାଉଣ୍ଡକୁ ମୁଁ ଏଠି ରଖିଦେଇଛି, ରଖିଲା ପରେ ସେଟ୍ ବ୍ୟାକ୍ଗ୍ରାଉଣ୍ଡରେ କ୍ଲିକ୍ କରନ୍ତୁ। ଆଉ ଥରେ ଆମେ ଯିବା ସେଇ ଜାଗାକୁ, ଆଉ ଏଠି GIF ଆନିମେସନ୍ ଚେଞ୍ଜ କରିବା, ଏଠି ଆପଣଙ୍କୁ ବହୁତ ସାରା GIF ଆନିମେସନ୍ ମିଳିଯିବ, କଲ୍ ଆସିଲା ବେଳେ ଆପଣ ସେଇଠି ସେଟ୍ କରିପାରିବେ। ଏଠି ଦେଖିପାରୁଥିବେ ଏଠି ମୁଁ ଏଇ GIFଟାକୁ ସେଟ୍ କରିଦେଲି, ତାପରେ ଆପଣଙ୍କୁ ଯଦି ଆଉ ଥରେ ଏଡିଟ୍ ଅପ୍ସନ୍ରେ ଯାଉଛନ୍ତି ଆପଣଙ୍କୁ ଏଠି ମିଳିଯିବ କଲର୍ ID ଫଣ୍ଟ, ଯେଉଁଟାକି ଆପଣ ଯିଏ କଲ୍ କରିବେ ତାଙ୍କ ନାଁ କେଉଁଭଳି ଡିଜାଇନ୍ରେ ଦେଖିବେ ଦେଖାଯିବା ଦରକାର ସେଟା ବି ଆପଣ ଏଠି ସେଟ୍ କରିପାରିବେ। ଏଠି ଆମେ ରଖିଦେଲେ ଆନ୍ସର୍ ବଟନ୍ରେ ବି ଆପଣ ବହୁତ ସାରା ଏଠି ଆଇକନ୍ ରଖିପାରିବେ, ଆପଣଙ୍କୁ ଏଠି ଯେଉଁଟା ରିସିଭ୍ କରୁଛନ୍ତି କଲ୍ ସେ ଆଇକନ୍ ଆପଣଙ୍କର କିଛି ଏଇଭଳି ଦେଖାଯିବ, ଆପଣଙ୍କ ଫୋନ୍ ଆହୁରି ସୁନ୍ଦର ଆହୁରି ଆଟ୍ରାକ୍ଟିଭ୍ ଦେଖାଯିବ। ଏଠି ଆମେ ଏଟାକୁ ସେଟ୍ କରିଦେଇଛେ, ଆପଣ ରିଜେକ୍ଟ ବଟନ୍ ବି ଚାହିଁଲେ ଏଠି ସେଟ୍ କରିପାରିବେ। ଏଠି ଯାଇକି ଆପଣ ଯଦି କୌଣସି ରିଜେକ୍ଟ ବଟନ୍ ଆପଣଙ୍କୁ ଭଲ ଲାଗୁଛି ସେଟା ଆପଣ ଡାଇରେକ୍ଟ ଏଠି ସେଟ୍ କରିପାରିବେ। ତ ଆମର ଫାଇନାଲ୍ ହେଇଗଲା ଏଇଠି ସେଟ୍। ଏବେ ଆପଣ ଆପ୍ଲିକେସନ୍କୁ କରିଦିଅନ୍ତୁ ଏଠୁ ବ୍ୟାକ୍ଗ୍ରାଉଣ୍ଡ କ୍ଲିୟର୍, ତାପରେ ଆପଣ ଯାହାକୁ ବି କଲ୍ କରିବେ କି ଆପଣଙ୍କୁ ଯିଏ ବି କଲ୍ କରିବେ କିଛି ସେଇ ଡିଜାଇନ୍ରେ ଆପଣଙ୍କର ଫୋନ୍ ଆସିବ। ପ୍ଲେ ଷ୍ଟୋର୍ରେ ସର୍ଚ୍ଚ କରିଦିଅନ୍ତୁ କଲର୍ କଲ୍ ସ୍କ୍ରିନ୍, ତ ମୁଁ ଏଠି ସର୍ଚ୍ଚ କରିଦେଉଛି କଲର୍ କଲ୍ ସ୍କ୍ରିନ୍। କଲର୍ କଲ୍ ସ୍କ୍ରିନ୍ ସର୍ଚ୍ଚ କଲେ ଟିକେ ତଳକୁ ଯିବେ ଆଉ ଆପଣଙ୍କୁ ଏଠି ସେ ଆପ୍ଲିକେସନ୍ ମିଳିଯିବ କଲର୍ କଲ୍ ସ୍କ୍ରିନ୍ ଆପ୍ କଷ୍ଟମ୍ କଲର୍ ସ୍କ୍ରିନ୍, ଯାହାର ରେଟିଂ ବି ଦେଖିପାରୁଥିବେ 4.3 ଅଛି। ତ ବହୁତ ଇଣ୍ଟରେଷ୍ଟିଂ ଆପ୍ଲିକେସନ୍, ଆପ୍ଲିକେସନ୍କୁ ଡାଉନଲୋଡ଼୍ କରନ୍ତୁ, ତାପରେ ଆମକୁ କମେଣ୍ଟ କରି ବତାନ୍ତୁ ଏ ଆପ୍ଲିକେସନ୍ଟି ଆପଣଙ୍କୁ କିପରି ଲାଗିଲା।